ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଭିତରେ ଆଜି ଦିଲ୍ଲୀରେ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦିଲ୍ଲୀ ଗସ୍ତରେ ରାଜ୍ୟ ବିଜେପି ସଭାପତିଙ୍କ ସମେତ ରାଜ୍ୟ ନିର୍ବାଚନ ପ୍ରଭାରୀ ଓ ବରିଷ୍ଠ ନେତା। ଖୁବ୍ ଶୀଘ୍ର ସସ୍ପେନ୍ସ ଉପରେ ଉଠିପାରେ ପରଦା। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ କହିଲେ ଏନେଇ ନିଷ୍ପତ୍ତି ନେବେ ଦଳୀୟ ହାଇକମାଣ୍ଡ। ଦୁଇଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ସତ୍ୟପାଲ ସିଂ ବାଘେଲ ସକାଳୁ ଲିଙ୍ଗରାଜ, ପରେ ପୁରୀ ଯାଇ କରିବେ ଜଗାଦର୍ଶନ। ଅପରାହ୍ନରେ ଭୁବନେଶ୍ୱର ଏମ୍ସର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ହେବେ ସାମିଲ। ଛିଡୁଛି ଇଣ୍ଡି, ବଢୁଛି ଇଣ୍ଡି। ପଶ୍ଚିମବଙ୍ଗରେ ଇଣ୍ଡି ମେଣ୍ଟକୁ ଶକ୍ତ ଝଟକା। ରାଜ୍ୟରେ ଏକାକୀ ଲଢ଼ିବ ମମତା ବାନାର୍ଜୀଙ୍କ ଦଳ। 42 ଆସନରେ ପ୍ରାର୍ଥୀ ଘୋଷଣା କଲା ଟିଏମ୍ସି। ଏପଟେ ବଢୁଛି ଏନ୍ଡିଏ ମେଣ୍ଟର ଶକ୍ତି ଓ କଳେବର। ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ଦୁଇ ନୂଆ ନିର୍ବାଚନ କମିଶନରଙ୍କ ନାଁ। ଆସନ୍ତା 13 ଦିଲ୍ଲୀରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅନୁପ ଚନ୍ଦ୍ର ପାଣ୍ଡେଙ୍କ କାର୍ଯ୍ୟକାଳ ଶେଷ। ଅରୁଣ ଗୋଏଲଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ଦୁଇ ପଦବୀ। ଚତୁର୍ଥ ଥର ଚନ୍ଦ୍ରକୁ ଯିବାକୁ ପ୍ରସ୍ତୁତ ହେଉଛି ଭାରତ। 2028 ଚନ୍ଦ୍ରାୟନ 4 ଲଞ୍ଚ ପାଇଁ ଯୋଜନା। ପ୍ରଥମଥର ଲାଗି ଗୋଟିଏ ମିଶନରେ ବ୍ୟବହାର ହେବ 2-2 ରକେଟ୍। ଚନ୍ଦ୍ରପୃଷ୍ଠରୁ ମାଟି ନେଇ ଫେରିବ ଚନ୍ଦ୍ରାୟନ 4। ଆଜି ଗୁଜରାଟ ଓ ରାଜସ୍ଥାନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅହମ୍ମଦାବାଦରେ 85,000 କୋଟି ଟଙ୍କା ମୂଲ୍ୟର ପ୍ରକଳ୍ପର କରିବେ ଲୋକାର୍ପଣ ଓ ଶିଳାନ୍ୟାସ। ଗାନ୍ଧି ଆଶ୍ରମ ମେମୋରିଆଲ ପାଇଁ ଲଞ୍ଚ କରିବେ ମାଷ୍ଟର ପ୍ଲାନ୍। ପୋଖରାନରେ 3 ସେନାର ମିଳିତ ଏକ୍ସରସାଇଜ୍। ଭାରତ ଶକ୍ତି ଦେଖିବେ ପିଏମ୍ ମୋଦି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।